ରଙ୍ଗ ମିସ୍ତ୍ରୀରୁ ପଦ୍ମବିଭୂଷଣ, ଓଡ଼ିଶା ପାଇଁ ଆଣିଲେ ଗର୍ବ, ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ଦେଶର ସର୍ବୋଚ୍ଚ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ। ବାପାଙ୍କ ପରଲୋକ ପରେ 7-8 ବର୍ଷ ବୟସରେ ସେ କଳା ଦ୍ୱାରା ଯୋଡ଼ି ହୋଇଛନ୍ତି। ପରିବାରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସୁଦର୍ଶନ। ରଙ୍ଗମିସ୍ତ୍ରୀ ସହ ବିଭିନ୍ନ ସାଇନବୋର୍ଡ ଲେଖିବା ଓ ତେଲ ବିକ୍ରି କରିବା ଭଳି କାର୍ଯ୍ୟ ମଧ୍ୟ କରିଛନ୍ତି। ଏହି ପୁରସ୍କାର ଜଗତର ନାଥ ଶ୍ରୀଜଗନ୍ନାଥ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଥିବା ସେ କହିଛନ୍ତି। ମୁଁ ଖୁସି ଯଦିଓ ଅନ୍ୟମାନେ ବି ମୋଠୁ ବହୁତ ଭଲ ଶିଳ୍ପୀ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ଦରକାର। ଏ କଳା ଭାସ୍କର୍ଯ୍ୟ ଯେ ଖାଲି ମୋ ପାଖରେ ଅଛି ତାହା ନୁହେଁ, ବହୁତ ଯଶସ୍ୱୀ ଶିଳ୍ପୀ ଅଛନ୍ତି ଯେଉଁମାନଙ୍କୁ କି ଦେଖାଯାଉନାହାନ୍ତି। ମୁଁ ବୋଧେ କେମିତି ଦେଖାଗଲି, ଯାହାକି ଭୁବନେଶ୍ୱରରେ ରାଜଧାନୀରେ ଏଭଳିଆ ଜାଗାରେ ବସିଛି ବୋଲି ଦେଖାଗଲି। ସୁଦର୍ଶନ ସାହୁଙ୍କ ଏହି ସଫଳତାକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ରାଜ୍ୟ ବିଜେପି ମୁଖ୍ୟ ସମୀର ମହାନ୍ତିଙ୍କ ସହ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେପଟେ ସୁଦର୍ଶନ ସାହୁ କହିଛନ୍ତି, ରାଜ୍ୟରେ ମୋ ପରି ଅନେକ ଶିଳ୍ପୀ ରହିଛନ୍ତି ଯାହାକୁ ଖୋଜିବା ଦରକାର। ମୁଁ ଭାସ୍କର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ମୋ ବାପାଙ୍କଠାରୁ ପ୍ରଥମେ ପ୍ରେରଣା ପାଇଥିଲି। ତାଙ୍କ ପାଖରୁ ମୁଁ କାରିଗରୀ ବିଦ୍ୟା ଅଧ୍ୟୟନ କରିଥିଲି। ମୋ ଭାଇ ମଧ୍ୟ ଏଥିରେ ବହୁ ସାହାଯ୍ୟ କରିଥିଲେ। ସମ୍ପ୍ରତି ରାଜ୍ୟରେ ସରକାର ଶିଳ୍ପୀଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଫଳରେ ଭାସ୍କର୍ଯ୍ୟ କ୍ଷେତ୍ରରେ ଦେଶ ବହୁ ଆଗକୁ ଯାଇପାରିବ। ମୁଁ ଭାବୁଛି ସରକାର ଯଦି ଏହା ପ୍ରତି ଆହୁରି ସୁଦୂରଦୃଷ୍ଟି ରଖିବେ, ଶିଳ୍ପୀମାନଙ୍କୁ କଞ୍ଚାମାଲ ଭଲରେ ମିଳିବ ଏବଂ ସମସ୍ତ ସରକାରୀ ସଂସ୍ଥା ଏହା ପ୍ରତି ଦୃଷ୍ଟି ଦେବେ ଏବଂ ସବୁ ସରକାରୀର ଯେଉଁ ବିଭିନ୍ନ ଅଫିସ ଅଛି ସେଗୁଡ଼ିକରେ କିଛି କିଛି ଏଗୁଡ଼ିକ ଲାଗିବ, ତାହେଲେ ଏ କଳା ଆହୁରି ଅମର ହୋଇକି ରହିବ। ଆଉ ପୃଥିବୀରୁ ଯେତେ ଲୋକ ଆସୁଛନ୍ତି ଅଫିସ ବାହାରକୁ ବା ସେକ୍ରେଟେରିଏଟ୍କୁ, ସେମାନେ ଦେଖିଲେ ଏକ ବହୁତ ଖୁସି ହେବେ ଏବଂ ଏ କଳା ଆଗକୁ ଆହୁରି ଯିବ। ତେବେ ସୁଦର୍ଶନ ସାହୁଙ୍କ ଏ ସଫଳତା ରାଜ୍ୟକୁ ଆଣିଛି ଗର୍ବ ଓ ଗୌରବ। କିନ୍ତୁ ରାଜ୍ୟରେ ଆଜି ବି ଅନେକ ସୁଦର୍ଶନ ସାହୁ ରହିଛନ୍ତି ଯାହାର ସନ୍ଧାନ ହେବା ଦରକାର। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।